ନମସ୍କାର ମୋର ପ୍ରିୟ ପୂଜ୍ୟ ଦର୍ଶକ ବନ୍ଧୁ ଏବଂ ଶ୍ରୋତାମଣ୍ଡଳୀ। ମୁଁ ଲେଖିକା ଶ୍ରୀମତୀ ସୁଚରିତା ବେହେରା ବାଲେଶ୍ୱରରୁ ଆମର ଶ୍ରୀକୃଷ୍ଣ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶାର ସମସ୍ତ ସାରସ୍ୱତ ସ୍ରଷ୍ଟାମାନଙ୍କୁ ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ସହ ପ୍ରୀତିଭରା ଶୁଭେଚ୍ଛା ଜଣାଉଛି। ସମଗ୍ର ବିଶ୍ୱର ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ କେବଳ ଉତ୍କଳୀୟମାନଙ୍କର ନୁହନ୍ତି, ସମଗ୍ର ବିଶ୍ୱରେ ମଧ୍ୟ ସେ ଆରାଧ୍ୟ ଦେବତା। ସେ ଉତ୍କଳରେ ମହୋଦଧି ନିକଟସ୍ଥ ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ବିରାଜମାନ ଅଛନ୍ତି। ତାଙ୍କର ବଡ଼ ଭାଇ ବଳଭଦ୍ର ଏବଂ ଭଗିନୀ ସୁଭଦ୍ରାଙ୍କ ସହ ପୁରୀରେ ଅବସ୍ଥିତ ଶ୍ରୀମନ୍ଦିରରେ ପୂଜିତ ହୋଇଅଛନ୍ତି। ସେହି ଶ୍ରୀମନ୍ଦିରର ବଡ଼ଦାଣ୍ଡକୁ ଶଙ୍ଖକ୍ଷେତ୍ର ଏବଂ ପୁରୁଷୋତ୍ତମ କ୍ଷେତ୍ର ନାମରେ ପରିଚିତ କରାଯାଇଛି। ଭାରତବର୍ଷରେ ଚାରୋଟି ଧାମ ମଧ୍ୟରୁ ଏହା ଅନ୍ୟତମ ଏବଂ ଶ୍ରେଷ୍ଠତର। ଏହି ପୁରୁଷୋତ୍ତମ କ୍ଷେତ୍ର ଉତ୍କଳରେ ପୁରୀ ଜିଲ୍ଲାରେ ଅବସ୍ଥିତ ଶ୍ରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ବଡ଼ ଦେଉଳକୁ, ଯାହାକୁ ଶ୍ରୀମନ୍ଦିର ବୋଲି ମଧ୍ୟ କୁହାଯାଇଥାଏ, ସେଠାରେ ଗୁଣ୍ଡିଚା ମନ୍ଦିରକୁ ନେବା ପାଇଁ ରଥଯାତ୍ରା ମହୋତ୍ସବ ପାଳନ କରାଯାଇଥାଏ। ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଉତ୍ସବ ମୁଖରିତ ହୋଇ ଉଠିବା ପାଇଁ ଭାରତରୁ ଏବଂ ବିଦେଶରୁ ମଧ୍ୟ ଭକ୍ତ ଓ ଯାତ୍ରୀମାନେ ଶ୍ରୀକ୍ଷେତ୍ରକୁ ଆଗମନ କରିଥାନ୍ତି। ସେହି କରୁଣାମୟ, କୃପାମୟ, ଭକ୍ତବତ୍ସଳ ଜଗନ୍ନାଥ ପ୍ରତିବର୍ଷ ରଥଯାତ୍ରାରେ ମାନବ ସମାଜକୁ ସ୍ନେହ, ସଦିଚ୍ଛା, ସଂଯମତା, ମମତା ଓ ବନ୍ଧୁତା ଅର୍ପଣ କରିଆସିଛନ୍ତି। ଏହି ପରିପ୍ରେକ୍ଷୀରେ ମୋର ସ୍ୱରଚିତ କବିତା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପରିବେଷଣ କରୁଅଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିବ। ଭଲ ଲାଗିଲେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ମୋର ସ୍ୱରଚିତ କବିତା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ବିଶ୍ୱର ଦେବତା ଜଗନ୍ନାଥ ତୁମେ, ଆରାଧ୍ୟ ସମଗ୍ର ବିଶ୍ୱର। ଚାରିଧାମ ମଧ୍ୟୁ ଗୋଟିଏ ଧାମ, ଶ୍ରୀ ଜଗନ୍ନାଥ ଧାମ ଆମର। ଧର୍ମଶାସ୍ତ୍ର ଆଉ ପୁରାଣ ବର୍ଣ୍ଣିତ ପୁରୁଷୋତ୍ତମ ଶ୍ରୀକ୍ଷେତ୍ର। ଆଧ୍ୟାତ୍ମିକ ଭରା ଉତ୍କଳୀୟ ସଂସ୍କୃତି ଅନ୍ୟତମ ଆଉ ଶ୍ରେଷ୍ଠତର। ଆଗ ପହଣ୍ଡି ବିଜେ ପରେ ରଥାରୂଢ଼, ତାପରେ ଛେରା ପହଁରା। ଇତିହାସ ସାକ୍ଷୀ ରଥଯାତ୍ରା ଆମ ଭକ୍ତି ଭାବର ପସରା। ବରଷକେ ଥରେ ଆଷାଢ଼ ମାସରେ ଶୁକ୍ଳପକ୍ଷ ଦ୍ୱିତୀୟାରେ ଦେଶ ବିଦେଶରୁ ଭକ୍ତ ସମାଗମ ପତିତ ପାବନ ଧାମ ନାମରେ। ସୂର୍ଯ୍ୟ ସମ ଭଳି ତେଜିଆନ ତାଙ୍କ ଶ୍ରୀମୁଖରୁ ସେହି ଜ୍ୟୋତି। ଭ୍ରାତା ବଳଭଦ୍ର, ଭଗିନୀ ସୁଭଦ୍ରା, କାଳିଆ ସାଆନ୍ତ ପଛେ ଯାଆନ୍ତି। ନନ୍ଦିଘୋଷ ମଧ୍ୟେ ଜଗତର ନାଥ, ତାଳଧ୍ୱଜରେ ବଳଭଦ୍ର। ଦେବୀ ସୁଭଦ୍ରାଙ୍କ ଦର୍ପ ଦଳନରେ ରଥତ୍ରୟ ଯାଏ ଗୁଣ୍ଡିଚା ମନ୍ଦିର। ଭାବର ଠାକୁର କାଳିଆ ସାଆନ୍ତ, ଭକ୍ତମାନଙ୍କର ଭିଡ଼। ମହାପ୍ରଭୁ ଆଜି ଭକ୍ତ ସମାରୋହେ ତିନି ଦିଅଁ ରଥାରୂଢ଼। ଢୋଲ ମୃଦଙ୍ଗରେ ଧ୍ୱନିରେ କମ୍ପିତ ଚତୁର୍ଦିଗ ହୁଏ ସୁବାସିତ। ଶରଧା ବାଲିରେ ରଥଟି ଗଡ଼ିଲେ ଭକ୍ତି ଭାବ ଭରା ଏହି ଜଗତ। ମହିମା ତାଙ୍କର ଦିଗନ୍ତ ବିସ୍ତାରୀ, ନୟନୁ ଲୋତକ ଝରେ। ଇତିହାସ ସାକ୍ଷୀ ତାଙ୍କରି ମହତ୍ତ୍ୱ ମନ ପ୍ରାଣ ସ୍ପନ୍ଦନରେ। ଭକ୍ତମାନଙ୍କର ସମାରୋହ ମଧ୍ୟେ ଶ୍ରୀଜୀଉଙ୍କର ଦରଶନ। ଆନନ୍ଦ ରଥଯାତ୍ରା ଆଡ଼ମ୍ବରରେ ପାଳନ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆମ ସ୍ୱର୍ଗ ସମ ବଡ଼ ଦାଣ୍ଡ। ଭକ୍ତ ବତ୍ସଳ ଉତ୍ସାହରେ ଭରା, ଭକ୍ତି ଭାବରେ ଆନନ୍ଦ। ପତିତ ପାବନ ଜଗନ୍ନାଥ ଧାମ, ରଥଯାତ୍ରା ଆମ ବିଶ୍ୱ ପ୍ରସିଦ୍ଧ। ଅଲୌକିକ ଶକ୍ତି ଜାଗୃତ କରଇ, ଦେବଭୂମି ଉତ୍କଳ ଆମର ଗର୍ବ। ଅଲୌକିକ ଶକ୍ତି ଜାଗୃତ କରଇ, ଦେବଭୂମି ଉତ୍କଳ ଆମର ଗର୍ବ।